DJ Krishna Vishnu. DJ Krishna Vishnu.
लाला भाई याच्यामध्ये 50 धन्यवाद Welcome! खूप खुशी লাগে আমরা উৎসাহ করতে তাহলে একটা বাপ্পার গীত শুনবা তো এই গীতটা পুরো খুশি দর্শন ଦେଇଛନ୍ତି ପୁଣି ଆଉ ଦର୍ଶନ ଦେଇଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାରିଆ ତାଳି ହେଇଯାଉ ତ ଦର୍ଶକ ବନ୍ଧୁ ଏବେ ଯିବା ସେ ବବାଲିଆ ଗୀତ ଶୁଣିବା ପାଇଁ ଗୀତ ସିଏ ଆସିବେ ଆମେ ନାଚିବା ସେମାନେ ନାଚେ ତ ଯିବା ତ ଆସନ୍ତୁ ଦର୍ଶକ ବନ୍ଧୁ ଶୁଣିବା ସେଇ ଓଡ଼ିଆ ଗୀତଟା ନେଉଛନ୍ତି ଆମ ଷ୍ଟାଇଲର ସିଙ୍ଗର କିଏ ମିସ୍ କେଭିନ କୁଇନ୍ ଆସନ୍ତୁ ଏନ୍ଜୟ କରିବା ସେଇ ଓଡ଼ିଆ ଗୀତ ତମେ ଯେମିତି ଗୋଟେ ମତେ ଡର ଲାଗୁଛି କି ତୁମେ ପ୍ରିୟ ଶିଲକୁ କୁହ ଆଜି ହାତ ମାରିଦିଲ ସେଦିନ ଏବେ ନୂଆ ଝିଅ ପାଇଁ ଡାକିବା ଫ୍ୟୁଜ୍ ବାଲା ନା ଫ୍ୟୁଜ୍ ବାଲା ଯୋଉଦିନ ଗାଇବେ ସେଟା ଏବେ କହୁଥିଲେ ଅନୁସନ୍ଧାନ କରନ୍ତୁ ଫ୍ୟୁଜ୍ ଭାଇ ଗାଇବେ କିନ୍ତୁ ଆଜି ଗାଇବେ ଆମର ଟକା ଯୋଉ ମାତିକି ଆଇଛି ଯୋଉ ଟକା ଅରୁଣାକୁ ତମେ ଡାଲି ମୋ ଗାଲ ହେଲେ ତମେ ଫେର ଲବି ବଉଳ ମୋ ଆଇନା ତମେ ଟିକିଲି ବଉଳ ନାରେ ସାଙ୍ଗେ ତଡ଼କା ମୁଁ ଦେଶୀ ହେଲେ ତମେ ମୋର ଘରକା ସମସ୍ତେ ବଞ୍ଚି ପାରିବିନି
ଯେମିତି ଧୂଆ ଧୂଆ ଚାहे ତୋର ହାତ ତମରି ଭଳିଆ ସୁନ୍ଦରୀ ରମ ବାହା ହେବା ପାଇଁ ଛୋଟ ଛୋଟ ତୁମରି ହେଲେ ତମେ ନିଜର ମୁଇଁ କିଲିକି ତମେ ସୁନ୍ଦର ମୁଁ ମାଛ ହେଲେ ତମେ ଦେଶର ମୁଁ ଫଟା ହେଲେ ତମେ ଦିଅର ଆଉ ଯେତେ ଝିଅ ଥିଲେ ମାର ତମ କରି କେହି ନୁହଁ अरे तम परी केही नूह के गुआ भिया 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 কিন্তু বর্তমান যে খেলটা হব সমস্তে উঠিকি ঝুমিবে নাচিবে সমস্তে দুই হাত উপরকু সমস্তে शिव तांडव नेचर अनुसार का डांस शिव तांडव